ସର୍ବପ୍ରଥମେ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ପରମେଶ୍ୱରଙ୍କର ସନ୍ତାନ ସନ୍ତତିମାନଙ୍କୁ ଏହି ନୂତନ ବର୍ଷର ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର ଦିଏ। ଆଜି ଅଳ୍ପ ସମୟ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ କିଛି ଆଲୋଚନା କରିବା। କଲୋସିୟ ପୁସ୍ତକ 3:1-4 ପର୍ଯ୍ୟନ୍ତ ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେ ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, କାରଣ ତୁମ୍ଭେମାନେ ମରିଅଛ ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବର ପ୍ରକାଶିତ ହେବ। ସାଧୁ ପାଉଲ କଲୋସିୟ ମଣ୍ଡଳୀକୁ କହୁଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛନ୍ତି, ଖ୍ରୀଷ୍ଟଙ୍କ ଯେଉଁ ବାସସ୍ଥାନ ରହିଅଛି ସେହି ବିଷୟକୁ ଅନ୍ୱେଷଣ କରିବେ। ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେବାର ଅର୍ଥ, ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରେ ସେ ହିଁ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେବ। ସାଧୁ ପାଉଲ ଏଠାରେ କୌଣସି ବ୍ୟକ୍ତିଙ୍କ ନାମ ଲେଖୁନାହାନ୍ତି କିମ୍ବା କଲୋସିୟ ମଣ୍ଡଳୀର ସମସ୍ତ ବିଶ୍ୱାସୀମାନଙ୍କର କଥା କହୁନାହାନ୍ତି। ପାଉଲ କହନ୍ତି, ଯଦି କେହି ଈଶ୍ୱରଙ୍କ ସହିତ ଉତ୍ଥିତ ହୋଇଅଛନ୍ତି ସେ ଖ୍ରୀଷ୍ଟଙ୍କ ସ୍ଥାନକୁ ଅନ୍ୱେଷଣ କରିବ। ଖ୍ରୀଷ୍ଟିଆନମାନଙ୍କ ଜୀବନରେ ପ୍ରକୃତରେ ନୂତନ ବର୍ଷ ହେଉଛି ଯେଉଁଦିନ ସେମାନେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଏବଂ ନିଜ ପ୍ରତି ମୃତ୍ୟୁ ବରଣ କଲେ, ସେହିଦିନ ସେମାନଙ୍କ ନିମନ୍ତେ ନୂତନ ବର୍ଷ। ଯଦି ବି ଆମ୍ଭମାନଙ୍କ ମଧ୍ୟରେ ଏହିପରି ବ୍ୟକ୍ତି ଅଛୁ ଯିଏ ଆଜି ଯାଏ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହିଁ, ସେମାନଙ୍କ ନିମନ୍ତେ ଏହା ଏକ ଦ୍ୱିତୀୟ ସୁଯୋଗ। ଏହି ନୂତନ ବର୍ଷ ଅର୍ଥାତ୍ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ ଏବଂ ପ୍ରକୃତରେ ଏହି ନୂତନ ବର୍ଷକୁ ଅନୁଭବ କରୁ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।